ବ୍ରହ୍ମପୁରରେ ଲେବର କାର୍ଡ କରାଇଦେବା କହି ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍। ବି1 ଶ୍ରମିକ ସଂଘ ନାଁରେ ଏକ ସଂସ୍ଥା ଲେବର କାର୍ଡ କରାଇଦେବା ନାଁରେ ପ୍ରାୟ 2 କୋଟି ଟଙ୍କା ଠକେ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମ ବିଭାଗ ପକ୍ଷରୁ ଉକ୍ତ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବେଆଇନ ଭାବେ ଗ୍ରହଣ କରାଯାଉଥିବା ଆବେଦନପତ୍ର ସହିତ ରସିଦ ଜବତ ହୋଇଥିଲା। ପରେ ଏହା ଏକ ନକଲି କାର୍ଯ୍ୟାଳୟ ବୋଲି ଜଣାପଡ଼ିଥିଲା। ସୂଚନା ଅନୁସାରେ ପ୍ରାୟ 4ରୁ 5ଟି ବ୍ଲକର ଲୋକଙ୍କ ପାଇଁ ଲେବର କାର୍ଡ କରିବା କହି କୋଟି କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଥିଲା। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ବାବୁଚରଣ ପାତ୍ର ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏତଲା ଆଧାରରେ ଦିଗପହଣ୍ଡି ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ବିକାଶ ପ୍ରଧାନ ଓ କାହ୍ନୁ ବିଶୋଇ ବୋଲି ଜଣାପଡ଼ିଛି।